ପଦ୍ମପୁର ଚାଷୀଙ୍କୁ ଧୋକା। 365 ଦିନ ହେବ ଚାଲିଛି ପ୍ରତିବାଦ। କୁମ୍ଭକର୍ଣ୍ଣ ନିଦରେ ସରକାର ଓ ଜିଲ୍ଲା ପ୍ରଶାସନ। ନଭେମ୍ବର 7 ରେ ବଡ଼ ଚାଷୀ ସମାବେଶ। ଯଦି ଆମ ଦାବି ସରକାର ମାନେ ପୂରଣ ନାଇଁ କରିବେ ତାହେଲେ ଆମେ ଭୋଟରେ ଜବାବ ଦେବୁ। ଯେନ୍ ସରକାର ଆମର ଲାଗି କାମ କରିବା ସେ ସରକାରକେ ଆମେ ବାଛମୁ। ନଅ ଦଫା ଦାବିରେ ଧାରଣା ଦେଇଛନ୍ତି ଚାଷୀ। ଇନପୁଟ ସବସିଡି, ବୀମା, ଜଳସେଚନ ଓ ମଣ୍ଡି ଅବ୍ୟବସ୍ଥାକୁ ନେଇ ଚାଷୀ କରୁଛନ୍ତି ପ୍ରତିବାଦ। ହାତହାଣ୍ଡିରେ ଯନ୍ତ୍ରଣା ଭୋଗୁଛନ୍ତି ଚାଷୀ। ଧାନ ଅମଳ ବେଳେ ମଣ୍ଡି ନ ଖୋଲିବାରୁ ଅଭାବୀ ବିକ୍ରିର ଯାତନା। ଯଦି 7 ତାରିଖ ତକ ନା ଖୋଲୁଛନ୍ ବୋଇଲେ 10 ତାରିଖ ତକ ଆମେ ରାଜରାସ୍ତାରେ ଧାନ ପକାମୁ ଆର୍ ମଣ୍ଡି କେନ୍ଦା ନେ ଖୁଲ୍ବା ସରକାରକେ ଅଚଳ ଅବସ୍ଥା କର୍ମୁ ରୋଡ଼ ରାସ୍ତାକେ ବୋଲିକିରି ନିଷ୍ପତ୍ତି ନେଇ। 2021 ମରୁଡ଼ି ଇନପୁଟ ସବସିଡି ଓ ବୀମା ଟଙ୍କା ଏପର୍ଯ୍ୟନ୍ତ ପାଇଲା ନାହିଁ ପଦ୍ମପୁର ଚାଷୀ। ଉପନିର୍ବାଚନ ବେଳେ ମିଳିଥିଲା ପ୍ରତିଶ୍ରୁତି ହେଲେ ସବୁ ଚାଷୀଙ୍କୁ ଦେଲେନି ଟଙ୍କା। 72,000 ହେକ୍ଟର ଜମିରେ ଫସଲ ନଷ୍ଟ ହେଲା। ଅନେକ ଆନ୍ଦୋଳନ ପରେ ଚାଷୀଙ୍କ ପାଇଁ ଆସିଲା 52 କୋଟିର ସହାୟତା ହେଲେ ଅଭିଯୋଗ 7 କୋଟି ସିନା ଫେରିଗଲା ହେଲେ ସବୁ କ୍ଷତିଗ୍ରସ୍ତ ଚାଷୀଙ୍କୁ ମିଳିଲାନି ସହାୟତା। ସେମିତି ବୀମା ରାଶି ଟଙ୍କା ଦେବାରେ ବି ଟାଳଟୁଳ ନୀତି କଲା ପ୍ରଶାସନ। ମଣ୍ଡି ଭିତ୍ତିଭୂମି ସଜଡ଼ା ହେଲାନି କି କଟନି ଛଟନିରୁ ଚାଷୀଙ୍କୁ ମିଳିଲାନି ତ୍ରାହି। ସେଇଥିପାଇଁ 365 ଦିନ ହେବ ଧାରଣାରେ ରାଜ ବୋଡ଼ାସମ୍ବର କୃଷକ ସଂଗଠନର ଚାଷୀ। ମୁଖ୍ୟମନ୍ତ୍ରୀ ଗତ ଉପନିର୍ବାଚନରେ ଆସିକରି କହିଥିଲେ ଯେ ଆପଣଙ୍କର 2023 ଡିସେମ୍ବର 31 ତାରିଖ ସୁଦ୍ଧା ପଦ୍ମପୁରକୁ ଜିଲ୍ଲା ଘୋଷଣା କରାଯିବା ବୋଲିକରି। କୌଣସି ପ୍ରକାରର ଆଖିଦୃଶିଆ ପଦକ୍ଷେପ ନୁହେଁ ନିଅନ୍ତେଲ। ସେଥିର୍ଲାଗି ଜିଲ୍ଲା ଦାବି ସାଙ୍ଗେ ସାଙ୍ଗେ ମଣ୍ଡି ବ୍ୟବସ୍ଥାକେ ସୁଦୃଢ଼ କରବାର୍ ଲାଗି, ଜଲ୍ଦି ଖୁଲ୍ବାର୍ ଲାଗି, ଧାନ କଟନି ଛଟନି ନାଇଁ କର୍ବାର୍ ଲାଗି ଏବଂ ଧାନ କୁଇଣ୍ଟାଲ 5,000 ଟଙ୍କା କରାଯାଉ, ଏନ୍ତା ଅନେକ ଗୁଡ଼ିଏ ଦାବିକେ ନେଇକରି ଆସନ୍ତା 7 ତାରିଖ ଦିନ ବିରାଟ କୃଷକ ଚେତାବନୀ ସମାବେଶର ଆମେ ଡାକରା ଦେଇଛୁ। ପଦ୍ମପୁର ଉପଖଣ୍ଡରେ ପ୍ରାୟ 50ରୁ 60% ଅଞ୍ଚଳରେ ଧାନ ଅମଳ ହେଲାଣି। ନଭେମ୍ବର 1 ଖରିଫ ଧାନ କିଣା ପ୍ରକ୍ରିୟା ଆରମ୍ଭ ହେବା କଥା, ଚାଷୀ ବି ସେଇ ଦାବି କରୁଛି। ଏହା ଭିତରେ ପଡ଼ୋଶୀ ଛତିଶଗଡ଼ର ବେପାରୀ ଚାଷୀଙ୍କ ପାଖରୁ ଧାନ କିଣିବାକୁ ସଜ ହେଲେଣି। ବାଧ୍ୟ ହୋଇ କିଛି ଜାଗାରେ 1300ରୁ 1400 ଧାନ ବିକୁଛନ୍ତି ଚାଷୀ ହେଲେ ସରକାରୀ ମଣ୍ଡି କିନ୍ତୁ ଖୋଲିନି। ସବୁ ପ୍ରକାର ଦାବି ଯେନ୍ କରିଥିଲୁ ଆମେ ନା ପଦ୍ମପୁର ଜିଲ୍ଲା କରବାରଟା ଯେନ୍ ପ୍ରତିଶ୍ରୁତି ଦେଇଛେ ଜିଲ୍ଲା କରିଛେ, କେନ୍ସି ଦାବି ପୂରଣ ନି ହେବାର ଯୋଗୁଁ ଆସନ୍ତା 7 ତାରିଖ ଦିନ ନିଷ୍ପତ୍ତି ନେଇଛେ ସଂଗଠନ ପୁଣି ଫେର୍ ବିରାଟ ଚାଷୀ ସମାବେଶ ହେବା ପଦ୍ମପୁର ଗୋରୁବଜାରଠାନେ ଆଉ ପଦ୍ମପୁର ସହର ପରିକ୍ରମା ହେବା। ଆନ୍ଦୋଳନ ଆଗ୍କେ ଦିନୁ ଦିନକେ ଦୁର୍ବାର ଆନ୍ଦୋଳନ କରବା କୃଷକ ସଂଗଠନ। ଜଲ୍ଦି କେତେ ଟଙ୍କା ବିକୁଛ? 1400-1500 ଦୋକାନେ ଆଜ୍ଞା ଜହରେ ନେବି। ଆମେ ତ ଗରିବ ଲୋକ, ଟ୍ରାକ୍ଟର ବାଲା ମାଗ୍ବା, ଭୁତି ଭୁତିଆର ମାଗ୍ବା, ତ କାଣାକେ ଦେମୁ? ହେତର ଲାଗି ମୁଣ୍ଡି ଖୁଲ ବୋଲିକିରି କହୁଛୁଁ, ତ ମୁଣ୍ଡି ନେଇ ଖୁଲ୍ବାର କେତେ ଦିନ ଲଗଉଛନ୍? ଜଲ୍ଦି ମୁଣ୍ଡି ଖୁଲ୍ଲେ ସେ ନେଇ ଦେମୁ। ବିଜୁ କୃଷକ କଲ୍ୟାଣ ଯୋଜନାରେ ଚାଷ ଜମିକୁ ଜଳସେଚନ ପାଇଁ ମୋଟର ବସାଇବାକୁ 2017 20,000 ଟଙ୍କା ଜମା କରିଥିଲେ ଅନେକ ଚାଷୀ। 2020 ଜମି ମୁଣ୍ଡରେ ବିଜୁଳି ଖୁଣ୍ଟ ଲାଗିଲା, ତେବେ ବିଜୁଳି ସଂଯୋଗ ନକରି 2023 କେବଳ ମିଟର ଲାଗିଲା। ବିନା ବିଜୁଳିରେ ଏବେ ଚାଷୀଙ୍କ ପାଖକୁ 1,000 ଟଙ୍କାର ବିଲ୍ ଆସୁଛି। 4 ଚାଷୀ 20,000 ଭରିକରି ଆମେ କରିଥିଲୁ, ସରକାର ଯେହେତୁ ସୁବିଧା କରିଛନ୍ ବୋଲି ଜାଣିଲୁ, ବେଲେ ଦେଖୁନ୍ ଦୀର୍ଘ 3-4 ମାସ ହେଲାନ ଇ କନେକ୍ସନ୍ ଦେଇଛନ୍, କମ୍ ଗାଡ଼ି ଦେଲେ। ତାପରେ ପହଲା କଥା ତ ଟ୍ରାନ୍ସଫର୍ମର୍କେ ଚାଇ ନେଇ ଦେବାର ତେଲ, 2 କଥା ନା ମୋଟର ବସା ହେଇଛେ ନା କନେକ୍ସନ୍ ଦିଆହେଇଛେ। ସରକାର ପଦ୍ମପୁର ଉପନିର୍ବାଚନ ପୂର୍ବରୁ ଦେଇଥିବା ଅନେକ ପ୍ରତିଶ୍ରୁତି ଏବେ ବି ଅଧୁରା। 2023 ଡିସେମ୍ବର ମଧ୍ୟରେ ପଦ୍ମପୁର ଜିଲ୍ଲା ମାନ୍ୟତା ପାଇବ ବୋଲି ଖୋଦ୍ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ତେବେ ଏଥିପାଇଁ ପ୍ରଶାସନିକ ପ୍ରକ୍ରିୟା ଆରମ୍ଭ ହୋଇନଥିବାରୁ ପ୍ରଶ୍ନ, ପଦ୍ମପୁର ଜିଲ୍ଲା ଘୋଷଣା କେବଳ ଏକ ନିର୍ବାଚନୀ ଲଲିପପ୍ ଥିଲା କି? ପଦ୍ମପୁରରୁ ଧୀରେନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।